ମୁଁ ମୋ ଲାଇଫ୍ରେ କିଛି ବଡ଼ କରିବାର ସ୍ୱପ୍ନ ରହିଛି। ଆଉ ଏ ସ୍ୱପ୍ନକୁ ପୂରା କରିବାକୁ ହେଲେ ମୁଁ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି। କେବଳ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ଏତିକି ସପୋର୍ଟ କରନ୍ତୁ ଯାହାକି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ କିଛି ଭଲ ଭଲ ଜିନିଷ ଦେଖାଇ ପାରିବି ମୋ ଲାଇଫ୍। ଥ୍ୟାଙ୍କ ୟୁ। ଲାଇକ୍ ସବସ୍କ୍ରାଇବ୍। ତ ସାଙ୍ଗମାନେ କଥା ଏଇଆ ଯେ ମୋ ନାଁ ହେଉଛି ରାଜେଶ, ଆଉ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଫାଷ୍ଟ ବ୍ଲଗ୍। ତ ମୁଁ ଚାହିଁବି ଯେ ଆପଣମାନଙ୍କୁ କିଛି ନୂଆ ବ୍ଲଗ୍ ଦେବା ପାଇଁ ମୋ ଲାଇଫ୍ର, ଆଉ ଆପଣଙ୍କୁ ଏମିତି କିଛି ବ୍ଲଗ୍ ଦେବି ଯାହାକି ଆପଣଙ୍କୁ ଭଲ ଲାଗିବ। କିନ୍ତୁ ମୁଁ ଫାଷ୍ଟ ବ୍ଲଗ୍ କରୁଛି, ତ ଯାହା ହେଲେ ବି ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି ଆଉ ଏକ୍ସାଇଟେଡ଼୍ ଅଛି, ଯାହାକି ଯେ ମୁଁ ଫାଷ୍ଟ ପାଇଁ ବ୍ଲଗ୍ କରୁଛି, ଆପଣମାନଙ୍କ ସହ ସ୍କ୍ରିନ୍ରେ କଥା ହେଇପାରୁଛି। ଏତିକି କଥା। ମୁଁ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି, କିନ୍ତୁ ମୁଁ କ୍ୟାମେରା କିଛି ଦେଖିକି କଥା କହିପାରୁନି। କିନ୍ତୁ ଯାହା ବି ହେଉ ମୁଁ ଆପଣମାନଙ୍କୁ କଥା ହେଇପାରୁଛି ଏବେ, ଏତିକି ମୋତେ ଟିକେ ଖୁସି ଲାଗୁଛି।